ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ସକାଳୁ ସକାଳୁ ମାମା ଆଜି ସୋମନାଥ ବ୍ରତ କରିଥିଲା, ସେଥିପାଇଁକା ସେ 10 ପୁର ନଡ଼ିଆ ସହିତ ଫଳମୂଳ ସଜାଡ଼ି ଭୋଗ କରି ନେଇ ଆସିଥିଲା। ତ ସେଇ ସବୁକୁ ସକାଳେ ଖାଇକି, ଯେହେତୁ ଆଜି ଥିଲା ଷଠି ଓଷା, ତ ମୁଁ ବାହାରିଲି ରୋଷେଇ କରିବା ପାଇଁ। ମାମା ଏଠି ବସିକି ସବୁ ପରିବା କାଟୁଥିଲା, ବହୁତ ସାରା ପରିବା। ତ ତାପରେ ମୁଁ ଏଠି ଆସିଗଲି ରୋଷେଇ ଘରକୁ। ଆଉ ଏଠି ମୁଁ ବସିକି ପ୍ରଥମେ କରିଥିଲି ଚକୁଳି ପିଠାକୁ, ଆଉ ତାପରେ ଛଚିନ୍ଦ୍ର ଆଉ କଖାରୁ ଫୁଲର ଗୋଟେ ପିଠଉ କଲି। ଆଉ ସେପଟେ ମାମା ତାର ଗ୍ୟାସ୍ରେ ଭାଜୁଥିଲା ସବୁ ପରିବା, ଯେଉଁ ଜହ୍ନି, ଆଳୁ, ଭେଣ୍ଡି, ଛଚିନ୍ଦ୍ରା, କଖାରୁ, ସାରୁ, ସେଇ ସବୁକୁ ବି ଭାଜି ଦେଇଥିଲା। ତ ଏପଟେ ମୋ ରୋଷେଇ ସରିଲା ଭିତରେ ତାର ବି ସେପଟେ ରୋଷେଇ ସରିଯାଇଥିଲା। ଆଉ ଘର ପୂଜା କରିସାରିକି ମାମା ବାହାରିଲା ସମାଧି ପୂଜା କରିବା ପାଇଁ। ତ ପିଠା ଏଠି ରେଡ଼ି ଆଉ ପିଠଉ ବି। ତ ଭାତ, ଡାଲି ଆଉ ସବୁ ଭଜା ଭଜି କରିକି ମାମା ନେଇ ଆସିଛି। ଆଉ ଏଥିରୁ ତ ଏଥିରୁ ସମାଧି ପାଇଁ ବାଢ଼ିକି ନେଇଗଲା ଭୋଗ କରିବାକୁ। ତ ଏପଟେ ମୁଁ ଖାଇବାକୁ ବସି ପଡ଼ିଛି।